ଇତିହାସ ରଚିଲା ଭାରତ। 100 କୋଟି ଡୋଜ୍ ଟିକାକରଣରେ ଭାରତର ରେକର୍ଡ। ଦେଶକୁ ମିଳିଛି କରୋନା ବିରୁଦ୍ଧରେ ସୁରକ୍ଷା କବଚ। ଭାରତୀୟ ବିଜ୍ଞାନ ଓ 130 କୋଟି ଦେଶବାସୀଙ୍କ ହୋଇଛି ବିଜୟ। ସଫଳତା ପାଇଁ ଡକ୍ଟର ନର୍ସଙ୍କୁ ପ୍ରଧାନମନ୍ତ୍ରୀଙ୍କ ଧନ୍ୟବାଦ। କରୋନା ଟିକାକରଣରେ ମାଇଲଖୁଣ୍ଟ ଅତିକ୍ରମ କରିଛି ଭାରତ। କରୋନା ଯୁଦ୍ଧରେ ପ୍ରମୁଖ ଅସ୍ତ୍ର ସାଜିଥିବା ଟିକାକରଣ ଅକ୍ଟୋବର 21ରେ 100 କୋଟି ଡୋଜ୍‌ରେ ପହଞ୍ଚିଛି। ଭାରତ ଟିକାକରଣରେ ଅନ୍ୟ ଦେଶକୁ ପଛରେ ପକାଇ ଇତିହାସ ରଚିଛି। ଏ ପର୍ଯ୍ୟନ୍ତ ଦେଶରେ 100 କୋଟି ଲୋକ କରୋନା ଟିକା ନେଇଥିବା ନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି। 9 ମାସ ପୂର୍ବରୁ ଭାରତରେ ଆରମ୍ଭ ହୋଇଥିବା ଟିକାକରଣ ଅଭିଯାନ ଆଜି 100 କୋଟି ଡୋଜ୍‌ରେ ପହଞ୍ଚି ସାରିଛି। ଏହି ଐତିହାସିକ ଦିନ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି। ଦେଶରେ 100 କୋଟି ଟିକାକରଣ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ଦିଲ୍ଲୀସ୍ଥିତ ରାମ ମନୋହର ଲାଲ ଲୋହିଆ ହସ୍ପିଟାଲରେ ଏକ କାର୍ଯ୍ୟକ୍ରମରେ ସାମିଲ ହୋଇ ଭାରତୀୟ ବିଜ୍ଞାନ ଓ 130 କୋଟି ଦେଶବାସୀଙ୍କର ବିଜୟ ହୋଇଛି ବୋଲି କହିଛନ୍ତି। ଦେଶର ଡକ୍ଟର ନର୍ସ ଏବଂ ଅନ୍ୟ ସ୍ୱାସ୍ଥ୍ୟ କର୍ମଚାରୀ ଦେଶକୁ ଏହି ଉପଲବ୍ଧି ହାସଲ କରିବାରେ ସାହାଯ୍ୟ କରିଥିବାରୁ ସେମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ଅକ୍ଟୋବର 21 ଇତିହାସରେ ଲିପିବଦ୍ଧ ହୋଇ ରହିବ। 100 ବର୍ଷ ପରେ ଆସିଥିବା ବଡ଼ ମହାମାରୀର ମୁକାବିଲା କରିପାରିଛି 100 କୋଟିର ମଜବୁତ ସୁରକ୍ଷା କବଚ। 100 ସାଲ ମେ ଆଇ ସବସେ ବଡ଼ି ମହାମାରୀ କା ମୁକାବିଲା କରନେ କେ ଲିଏ ଦେଶ କେ ପାସ ଅବ 100 କରୋଡ ଭ୍ୟାକ୍ସିନ ଡୋଜ୍ କା ମଜବୁତ ସୁରକ୍ଷା କବଚ ହେ। ये उपलब्धि भारत की है, भारत के प्रत्येक नागरिक की है। मैं देश की वैक्सीन मैन्युफैक्चरिंग कंपनियां, वैक्सीन ट्रांसपोर्टेशन में जुड़े कर्मयोगियां, वैक्सीन लगाने में जुटे हेल्थ सेक्टर के प्रोफेशनल्स सभी का खुले मन से, हृदय से बहुत बहुत आभार व्यक्त करता हूं। बहुत बड़ी उपलब्धि है, एक मील के पत्थर की के तरह का आज मौका है और आज ये दिन है, बहुत खुशी का दिन है। मतलब बहुत ही अच्छी चीज है, जिस हिसाब से कोरोना फैल रहा था उस हिसाब से इतनी जल्दी 100 करोड़ टीके लगे, मतलब बहुत ही खुशखबरी है, बहुत बड़ी बात है हमारे देश के लिए। ये बहुत अच्छी बात है हमारे देश के लिए और हमारे गवर्नमेंट के लिए कि 100 करोड़ लोगों ने टीका ले लिया है और हम चाहते हैं कि जितना जल्दी हो सके और भी जो भी हमारे लोग बचे हुए हैं उनको जल्द से जल्द पूरा हो जाए। एही अवसर रे केंद्र शिक्षा और दक्षता विभाग मंत्री श्री धर्मेंद्र प्रधान, केंद्र स्वास्थ्य मंत्री मनसुख मांडवीय ट्वीट करी कोरोना विरुद्ध रे एही ऐतिहासिक सफलता पर देशवासी को अभिनंदन जनाइछंती। विश्व स्वास्थ्य संगठन रो मुख्य टेड्रस अदनाम भारत पर कोरोना लड़ाई दिगरे यह एक बड़ा उपलब्धि बोली कहिछंती ଓ ପ୍ରଧାନମନ୍ତ୍ରୀଙ୍କୁ ଟ୍ୱିଟ୍ କରି ଅଭିନନ୍ଦନ ଜଣାଇଛନ୍ତି। ନୀତି ଆୟୋଗର ସଦସ୍ୟ ବିକେ ପଲ 100 କୋଟି ଭ୍ୟାକ୍ସିନେସନ ରେକର୍ଡର ସୃଷ୍ଟି ଭାରତର ମେଡିକାଲ କ୍ଷେତ୍ର ଦିଗରେ ଏକ ବଡ଼ ସଫଳତା ଓ ଏହା ଆଗକୁ ଜାରି ରହିବ ବୋଲି ପ୍ରକାଶ କରିଛନ୍ତି। ଜିସ୍ ତରହ ସେ ଦେଶ ମେ ଭ୍ୟାକ୍ସିନ କୁ ଏକ୍ସେପ୍ଟ କିୟା ଔର ଆଗେ ବଢ଼ କେ ଲୋକୋ ନେ ସାଥ ଦିଆ ହେ ଓ ୟେ ଭି ଦିଖାତା ହେ କି ଇସ୍ ମାଇଲଷ୍ଟୋନ କେ ଜୋ ଅଗଲେ ମାଇଲଷ୍ଟୋନ ହେ ଓ ଭି ହମାରେ ଗ୍ରାସ୍ପ ମେ ହେ ହମ ଅଚିଭ କର ପାଏଙ୍ଗେ। ଦେଶରେ ଟିକାକରଣ 100 କୋଟି ଡୋଜ୍ ପାର କରିଥିବା ବେଳେ ଓଡ଼ିଶାରେ ମଧ୍ୟ ଟିକାକରଣ ଦ୍ରୁତ ଗତିରେ ଚାଲିଛି। ବର୍ତ୍ତମାନ ସୁଦ୍ଧା 3,48,00,000 ଡୋଜ୍ ଟିକା ଦିଆସରିଲାଣି। ତା ଭିତରୁ 2.46 କୋଟି ହିତାଧିକାରୀ ପ୍ରଥମ ଡୋଜ୍ ଓ 1,02,00,000 ହିତାଧିକାରୀ ଉଭୟ ଡୋଜ୍ ଟିକା ନେଇସାରିଲେଣି। ଅର୍ଥାତ୍ 76% ହିତାଧିକାରୀ ଗୋଟିଏ ଡୋଜ୍ ଟିକା ପାଇସାରିଛନ୍ତି, 33% ଉଭୟ ଡୋଜ୍ ଟିକା ନେଇସାରିଛନ୍ତି। ଆଜି ଓଡ଼ିଶାର 1,850 ଟିକାକରଣ କେନ୍ଦ୍ରରେ ଟିକା ଦିଆଯାଉଛି। ଆମ ପାଖରେ 22,00,000 ଟିକା ମହଜୁଦ ଅଛି। ପାର୍ବଣ ଯୋଗୁଁ ଟିକାକରଣ ସାମାନ୍ୟ ଧିମେଇଥିଲା। ଡିସେମ୍ବର ଶେଷ ସୁଦ୍ଧା ରାଜ୍ୟର ସବୁ ହିତାଧିକାରୀଙ୍କୁ ଅତି କମ୍ରେ ଗୋଟିଏ ଡୋଜ୍ ଟିକା ଦେବାକୁ ଲକ୍ଷ୍ୟ ରଖାଯାଇଛି ବୋଲି ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି। ଯେହେତୁ ଶିଶୁମାନେ ତୃତୀୟ ଲହରରେ ଏଫେକ୍ଟେଡ୍ ହେବାର ସମ୍ଭାବନା ସମସ୍ତେ ଆକଳନ କରୁଛନ୍ତି ଏବଂ ଆମ ରାଜ୍ୟରେ ବି ଆମେ ଦେଖୁଛୁ ଶିଶୁମାନଙ୍କର ସଂକ୍ରମଣ ସଂଖ୍ୟା ଧୀରେ ଧୀରେ ଟିକେ ବଢ଼ିଛି, ମାନେ ଆରାଉଣ୍ଡ 15% ପାଖାପାଖି 14-15% ହେଉଛି। ତେଣୁ ସମସ୍ତଙ୍କର ବର୍ତ୍ତମାନ ରହିଛି ପ୍ରାୟୋରିଟି ଯେ ପିଲାମାନଙ୍କୁ କେମିତି ଶୀଘ୍ର ଟିକାକରଣ କରିବା। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।